ପରୀ ହତ୍ୟାକାଣ୍ଡର ତଦନ୍ତ କୋର୍ଟ ମନିଟର୍ଡ଼ ବୋଲି ଯେଉଁ କଥା ବାରମ୍ବାର ରାଜ୍ୟ ସରକାର, ତାଙ୍କର ଶାସକ ଦଳର ନେତା ମନ୍ତ୍ରୀମାନେ, ସରକାରୀ ଅଫିସରମାନେ କହି ଆସିଛନ୍ତି, ଏବେ ପ୍ରମାଣିତ ହେଉଛି ଗୋଟେ RTI ଆପ୍ଲିକେସନରୁ ଯେ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ବାରମ୍ବାର ରାଜ୍ୟବାସୀଙ୍କୁ ଭ୍ରମିତ କରିବା, ଆଉ ଜଣେ ବ୍ୟକ୍ତି ହତ୍ୟାକାଣ୍ଡ ଏବଂ ଅଙ୍ଗ ତସ୍କରୀରେ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁକି ରାଜ୍ୟ ସରକାର ଯେଉଁ ବାରମ୍ବାର ବିଭିନ୍ନ ଫୋରମରେ ମିଛ କହିଛନ୍ତି, ୟାକୁ ଆମେ ଭର୍ସନା କରୁଛୁ। ୟାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ବିଧାନସଭା ଭିତରେ ପାର୍ଲାମେଣ୍ଟାରୀ ଅଫେୟାର୍ସ ମିନିଷ୍ଟର ନିଜେ କହିଲେ ଯେ ଏଇ ଯେଉଁ SIT ପରୀର ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ ସେ ହେଉଛି କୋର୍ଟ ମନିଟର୍ଡ଼। ବିଧାନସଭା ହେଉଛି ଆମର ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ରାଜ୍ୟ ଭିତରେ, ଏବଂ ସେଇଠି ବି ଏମାନେ ମିଛ କହିବା ପାଇଁକି ପଛଘୁଞ୍ଚା ଦେଉନାହାନ୍ତି। ତା ମାନେ ଯେଉଁମାନଙ୍କୁ ବଞ୍ଚାଇବା ପାଇଁକି ଚେଷ୍ଟା କରୁଛନ୍ତି, ତା ପଛରେ କି ରହସ୍ୟ ରହିଛି ଆପଣ ଏଥିରୁ କଳ୍ପନା କରିପାରୁଥିବେ। ମିଛର ଯେଉଁ ପାହାଡ଼ ଉପରେ ରାଜ୍ୟ ସରକାର ଆଜି ଠିଆ ହୋଇଛନ୍ତି, ଆଉ ମିଛର ପାହାଡ଼ ଉପରେ ଯେଉଁ ଏ ତଦନ୍ତକୁ ଠିଆ କରିଛନ୍ତି, ୟାର ମୁଖା ଆଜି ଓଡ଼ିଶାବାସୀଙ୍କ ଆଗରେ ଖୋଲିଛି। ଓଡ଼ିଶାବାସୀଙ୍କୁ ବାରମ୍ବାର ରାଜ୍ୟ ସରକାର, ତାଙ୍କର ବରିଷ୍ଠ ଅଧିକାରୀମାନେ ପରୀ ତଦନ୍ତ ମାମଲାରେ ଧୋକା ଦେଇ ଆସିଛନ୍ତି, ମିଥ୍ୟା କହି ଆସିଛନ୍ତି, ଏବଂ ବିଧାନସଭା ଭିତରେ ବାହାରେ ଗଣମାଧ୍ୟମ ଆଗରେ DGPଙ୍କ ମୁହଁରୁ ଏବଂ କୋର୍ଟକୁ ନେଇକି ବି ମିଛ କହିବାରେ ପଛଘୁଞ୍ଚା ଦେଇନାହାନ୍ତି। ସର୍ବପ୍ରଥମେ ତ ବିଧାନସଭାରେ ମିଛ କହିଥିବା ହେତୁ ଆମେ ଦାବି କରୁଛୁ ଯେ ତୁରନ୍ତ ସ୍ୱାଧିକାର ଭଙ୍ଗ ନୋଟିସ୍ ତାଙ୍କ ନାଁରେ ଆସିବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ, ଶାସକ ଦଳର ମନ୍ତ୍ରୀ, ନେତା, ସାଂସଦ, ମୁଖପାତ୍ରମାନେ ବାରମ୍ବାର ଏଇ ତଦନ୍ତ କୋର୍ଟ ମନିଟର୍ଡ଼ ବୋଲି କହି ଆସିଛନ୍ତି, ଯେଉଁଟା ଏବେ ଅସତ୍ୟ ବୋଲି ପ୍ରମାଣିତ ହେଉଛି। ତୃତୀୟରେ, DG ପୋଲିସକୁ ଲଗେଇକରି DG ପୋଲିସ ମଧ୍ୟ ଗୋଟେ ଲିଖିତ ପ୍ରେସ୍ ରିଲିଜରେ କହିଲେ ଯେ SIT ତଦନ୍ତ ହେଉଛି କୋର୍ଟ ମନିଟର୍ଡ଼। ଏଭଳି ମିଥ୍ୟା ସୂଚନା ଲୋକଙ୍କ ଆଗରେ ଦେବା ପାଇଁକି ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ସର୍ବଶେଷରେ, ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ବି ଏମାନେ ଛାଡ଼ିଲେ ନାହିଁ। ନିଜ ଲୋକଙ୍କୁ ବଞ୍ଚାଇବା ପାଇଁକି, ତଦନ୍ତକୁ ବାଟବଣା କରିବା ପାଇଁକି, ଲୋକଙ୍କ ନଜର ତଦନ୍ତରୁ ଅସଲ କଥାରୁ ହଟାଇବା ପାଇଁକି, ଅସଲ ଦୋଷୀମାନଙ୍କଠୁ ହଟାଇବା ପାଇଁକି ଉଚ୍ଚ ନ୍ୟାୟାଳୟର ନାଁ ନେଇକରି ଯେ ହାଇକୋର୍ଟ ମନିଟରିଂ କରୁଛନ୍ତି SIT ଭଳି କଥା, ଏଭଳି ଜଘନ୍ୟ ମିଛ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ସମୟରେ କହିଛନ୍ତି। ତେଣୁ କୋର୍ଟର କଣ୍ଟେମ୍ପ୍ଟ ତ ନିଶ୍ଚିତ ଭାବରେ ୟାଙ୍କ ଉପରେ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗୋଟିଏ ଜିନିଷ ଓଡ଼ିଶାବାସୀ ଜାଣିବା କଥା ଯେ ଜଣକୁ ବଞ୍ଚାଇବା ପାଇଁକି ରାଜ୍ୟ ସରକାର ଆଉ ତାଙ୍କର ଯେଉଁ ବ୍ୟବସ୍ଥା, କେତେ ମିଛ ଗୋଟେ ପରେ ଗୋଟେ ମିଛ କହିଗଲେ, କାହିଁକି ଏତେ ମିଛ କୁହାଗଲା, କାହିଁକି ନା ସେମାନେ ଦୋଷୀ। ଯେହେତୁ ଅରୁଣ ସାହୁ, ବାବୁଲି ନାୟକ, କାନୁ ବେହେରା, ଡୁଗୁ ନାୟକ, ଜୟ ପରିଡ଼ା, ବୈକୁଣ୍ଠ ରାଉତ, ଏଇମାନେ ସବୁ ସମ୍ପୃକ୍ତ ରହିଛନ୍ତି ପରୀ ହତ୍ୟାକାଣ୍ଡ ଏବଂ ଅଙ୍ଗ ତସ୍କରୀ କେସ୍ରେ, ତାଙ୍କୁ ବଞ୍ଚାଇବା ପାଇଁକି ବାରମ୍ବାର କୋର୍ଟ ମନିଟରିଂ ବୋଲି କରୁଛନ୍ତି SIT ବୋଲି, ଗୋଟେ ତଦନ୍ତ SIT ତଦନ୍ତକୁ ଉପରେ ଗୋଟେ ଆଇନଗତ ନ୍ୟାୟପାଳିକାର ମୋହର ମିଛି ମିଛିକିଆ ଲଗେଇକିରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିଛନ୍ତି। ୟାର କାରଣ, ୟାଙ୍କର ଯେଉଁ କେଉଁ କଥାକୁ ଲୁଚାଇବା ପାଇଁକି ଏମାନେ ଏଇ ଅପଉଦ୍ୟମ କରୁଛନ୍ତି, ଏଇଟା ଆମେ ସମସ୍ତେ ଜାଣିବା ଦରକାର। ନିଶ୍ଚିତ ଭାବରେ ଏମାନେ କେବଳ ଓଡ଼ିଶାବାସୀଙ୍କୁ ଧୋକା ଦେଇନାହାନ୍ତି, ଏମାନେ ତଥ୍ୟ ପ୍ରମାଣକୁ ମଧ୍ୟ ଲୁଚାଇଛନ୍ତି, ଆଉ ଲୋକଙ୍କୁ ଭ୍ରମିତ କରିବା ପାଇଁକି ଚେଷ୍ଟା କରିଛନ୍ତି। କେଉଁ କଥା ଲୁଚାଇବା ପାଇଁ ଚେଷ୍ଟା କରିଛନ୍ତି, ଯେ ଅସଲ ଦୋଷୀକୁ ସୁରକ୍ଷା ଦେବା ପାଇଁକି, ଅସଲ ଦୋଷୀ କେମିତି ଦଣ୍ଡ ନ ପାଉ, ତାକୁ ସେ କେମିତି ଖସିଯାଉ, ସେଥିପାଇଁ ଯେଉଁ ବିରାଟ ଷଡ଼ଯନ୍ତ୍ର ରଚା ହେଇଛି, ଯେଉଁ ପ୍ରହେଳିକା କରାହେଇଛି, ପ୍ରତ୍ୟେକ ଦିନ ଯେଉଁ SIT ନୂଆ ନୂଆ ଡ୍ରାମା ଉପରେ ରାଜ୍ୟ ସରକାର ବିଭିନ୍ନ ସମୟରେ ମୋହର ମାରିଛନ୍ତି, ସିଏ ମଧ୍ୟ ତାର ମଧ୍ୟ ଆଜି ଖୁଲାସା ହେଉଛି। RTI ତଥ୍ୟରୁ ଯେଉଁ ସ୍ପଷ୍ଟ ଜଣାପଡ଼ୁଛି ଯେ କୋର୍ଟ ଏ କେସ୍କୁ ମନିଟରିଂ କରୁନାହିଁ। ଆଉ ଗୋଟେ କଥା ନିଶ୍ଚିତ ଭାବରେ କହିବି,
जे कांग्रेस दल भी विभिन्न समय रे तांको मुखपात्र माने आसी कि गणमाध्यम आगे विजु जनता दल कथार हाँ रे हाँ मिले ये परीर तदंत एसआईटी कोर्ट मॉनिटर्ड बोली से माने मध्य कहिचंती तेणु ये जो षड्यंत्र तदंत को बाटबणा करिया एतरे विजु जनता दल सरकार सह कांग्रेस मध्य समान परिमाण रे दायी एवं सामिल अछि तेणु आम दृढ़ कार्यानुष्ठान दाबी करूचु परी को न्याय पाई ये एबे आउ भरोसा नाही आमर ना एसआईटी उपरे भरोसा अछि ना राज्य सरकार को उपरे भरोसा अछि जहाँ तथ्य बाहर इमाने समस्ते मिलिकी गोटे षड्यंत्र रचुचंती केमिति परी को न्याय न मिलिब केमिति असल दोषी खसी जिव आउ काहाकु आबे दोषी बोली सब्यस्त करिबा तेणु आमर स्पष्ट दाबी अरुण साहू मंत्री बहिष्कार हुवंतु कारण सीए ही रहा हेतु एत अनैतिक चाप ये सब उपर पड़ू एवं सीबीआई तदंत आम बार बार दाबी करूँ आज ताकु दोहरौ किंतु राज्य सरकार जी एत तल स्तर को खसी जन को बचेवा को जाकिरी संविधान जो विधि व्यवस्था रही एग्जीक्यूटिव जुडिशियरी लेजिस्लेचर सबको व्यवहार करछ कहीकिरी समस्त मिथ्यार जाल फांदिकी दोषी असल दोषी को खसई दबा पई कि जो अपचेष्टा करछंती या को आमे घोर निंदा करछु।